ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେଉଁ ବହୁତ ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ CTBD ର ଆଡ଼ମିସନ୍ ରିଲେଟେଡ୍ ଭିଡ଼ିଓଟି। ତ ଦେଖନ୍ତୁ, ଆପଣ ଜାଣିଛନ୍ତି ଗୋଟେ ଜିନିଷ, ଯେଉଁଟାକି ବିଡ଼ିର ମେରିଟ୍ ଲିଷ୍ଟ ଆସିଛି, ପ୍ରଥମ ମେରିଟ୍ ଲିଷ୍ଟ, ତା ସହିତ CT ର ଆସିନାହିଁ ଏପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ। ବଟ୍ ଦେଖନ୍ତୁ, ଆପଣ ଯଦି CT ବି ଆପ୍ଲାଏ କରିଛନ୍ତି ଓ ଆପଣଙ୍କୁ ଲାଗୁଛି କି ଆପଣଙ୍କର CT ର ହେଇଯାଇପାରେ, ତ କ'ଣ କରିବେ? ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣଙ୍କର ବି ଏମିତି ମାନେ ପ୍ରୋସେସ୍ରେ ହେବ। କଲେଜ ଚଏସ୍ ଲକିଂ ଯେଉଁଟା ଆସିଛି, ଏମିତି ପ୍ରୋସେସ୍ରେ ହିଁ ହେବ ଆପଣଙ୍କର ଆଡ଼ମିସନ୍। ତ ଏଥିରେ ମୁଁ ବେସିକାଲି ଡିସ୍କସ୍ କରିବି ବିଡ଼ି ପିଲାମାନଙ୍କ ପାଇଁ, କାହିଁକି ନା ତାଙ୍କର ହିଁ ଯେଉଁଟାକି କଲେଜ ଚଏସ୍ ଲକିଂ ଅପସନ୍ ଆସିଯାଇଛି, ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି। ତା ସହିତ ତାଙ୍କୁ ମୁଁ କହିବି ଲାଷ୍ଟ ଡେଟ୍ କେବେ ରହିଛି, ତା ସହିତ ରହିଛି ମ୍ୟାକ୍ସିମମ୍ କେତୋଟି ଆପଣମାନେ ଦେଇପାରିବେ, ଏଭଳି ସବୁ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଏପର୍ଯ୍ୟନ୍ତ ଲାଇକ୍ ଆଉ ସେୟାର କରୁନାହାନ୍ତି ସେଟା ବି କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ ବି କରୁନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତାହେଲେ ଆମେ ତ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ବିଡ଼ିର ଆସିଛି ମେରିଟ୍ ଲିଷ୍ଟ, ଯଦି ଆପଣମାନେ ସିଲେକ୍ଟେଡ୍ ହେଇଥାନ୍ତି ତ କେମିତି କ'ଣ କରିବେ ଚଏସ୍ ଲକିଂ, ମୁଁ ଏଥିରେ ଆପଣଙ୍କୁ କହିବି। ତାପରେ ସିଟି ପିଲାମାନେ ବି ଟିକେ ଜାଣିବା ଦରକାର, କାହିଁକି ନା ଯଦି ସେମାନେ ବି କ୍ୱାଲିଫାଇ ହେଇଯାଆନ୍ତି ତ ଏଇ ପ୍ରୋସେସ୍ରେ ହିଁ ହେବ ତାଙ୍କର ଚଏସ୍ ଲକିଂ, ତ ତାଙ୍କ ପାଇଁ ବି ଅପସନ୍ ଆସିଯିବ। ଏଇଥିରେ ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିଦିଅନ୍ତୁ ପ୍ରଥମେ, ତ ତାପରେ ଏଥିରେ ଆପଣଙ୍କର ଆଇଡ଼ି ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନିଅନ୍ତୁ। ତ ଦେଖନ୍ତୁ, ଉପର ଯେଉଁ ରହିଛି ଲେଫ୍ଟ ସାଇଡ଼୍ରେ ତିନିଟା ବାର୍ ରହିଛି, ସେଥିରେ କ୍ଲିକ୍ କରିନିଅନ୍ତୁ। ତାପରେ ରହିଛି ଚଏସ୍ ଲକିଂ, ତ ଚଏସ୍ ଲକିନ୍ ଏଥିରେ କ୍ଲିକ୍ କରିନିଅନ୍ତୁ ଆପଣମାନେ। ତ ଯଦି ଆପଣମାନେ କ୍ୱାଲିଫାଇ ହେଇଛନ୍ତି ତ ତାହେଲେ ଆପଣମାନଙ୍କର ଆସିଯିବ ଅପସନ୍, ତ ବିଡ଼ି ପିଲାଙ୍କର ହିଁ ଏବେ ଆସିବ। ଆଉ ଯେତେବେଳେ ସିଟି ବି ଆସିବ ତା'ର ମେରିଟ୍ ଲିଷ୍ଟ, ତ ସିଟି ପିଲାମାନେ ଯେଉଁମାନେ ବି କ୍ୱାଲିଫାଇ ହେବେ ତ ତାଙ୍କର ବି ଏଇଭଳି ସବୁ ଆସିବ ଚଏସ୍ ଲକିଂ, ତ ସେମାନେ ଏଥିରେ କ୍ଲିକ୍ କରିପାରିବେ। ବଟ୍ ସିଟିରୁ ଏବେ ଆସିନାହିଁ, ତ ଏଇଟା ମୁଁ CT ID ରେ ହିଁ ଖୋଲିଛି, ତ ସେଥିପାଇଁ ଦେଖନ୍ତୁ ୟୁ ଆର୍ ନଟ୍ ଏଲିଜିବଲ୍ ଫର୍ ଚଏସ୍ ଲକ୍ ଲେଖୁଛି। ବଟ୍ ଯେଉଁମାନେ ଏଲିଜିବଲ୍ ହେଇଯିବେ ତ ତାଙ୍କ ପାଇଁ ଅପସନ୍ ଆସିଯିବ, ତ ମୁଁ ଏଥିରେ ଆପଣଙ୍କୁ ଡିଟେଲ୍ସରେ ତାପରେ ଦେଖାଇଦେବି। ଦେଖନ୍ତୁ, ପୁଣି ହୋମ୍କୁ ପଳେଇ ଆସିଲା। ତ ତାପରେ ଦେଖନ୍ତୁ, ଏଥିରେ ଯେଉଁ ଆସିବ ଆପଣଙ୍କର, ତ ଏଥିରେ ମ୍ୟାକ୍ସିମମ୍ କେତୋଟି କଲେଜର ଆପଣମାନେ ଅପସନ୍ ଦେଇପାରିବେ। ତ ମ୍ୟାକ୍ସିମମ୍ କ'ଣ କରିବେ ଦେଖନ୍ତୁ, ଆପଣ ଯେଉଁଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଯେ କଲେଜ ଆପଣମାନେ ଇଣ୍ଟରେଷ୍ଟେଡ୍ ଯେଉଁ କଲେଜ ଗୁଡ଼ିକ, ତ ସେଇଗୁଡ଼ିକୁ ଆଗେ ପ୍ରଥମେ ଦେଇଦିଅନ୍ତୁ। ତାପରେ ଆଟଲିଷ୍ଟ ଆପଣମାନେ କ'ଣ କରିବେ ଦେଖନ୍ତୁ, 12ରୁ 15ଟା କଲେଜ ପାଖାପାଖି ଦେଇଦିଅନ୍ତୁ, ଯେଉଁଟାକି ଅପସନ୍, ଯାହାଫଳରେ ଆପଣଙ୍କର ଯେକୌଣସି ପାଖାପାଖି କଲେଜରେ ଗୋଟେ ହେଇଯିବ। ତାପରେ ବହୁତ ପିଲାମାନେ କମେଣ୍ଟ କରି ପଚାରୁଥିଲେ, ଝିଅ ପିଲାମାନେ, କି ତାଙ୍କର ଯେଉଁ ଭୁବନେଶ୍ୱରରେ ରହିଛି ଓମେନ୍ସ ପାଇଁ, ତ ସେ କଲେଜ ମାନେ ଅପସନ୍ରେ ନଥିଲା, କିନ୍ତୁ ତାହା ଏବେ ଏଭେଲେବଲ୍ ହେଇଛି, ତ ଆପଣ ତାହା ସିଲେକ୍ଟ ବି କରିପାରିବେ। ତ ଏଇ ଥିଲା। ତାପରେ ଦେଖନ୍ତୁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଲାଷ୍ଟ ଡେଟ୍ କେବେ ବିଡ଼ି ପିଲାମାନଙ୍କ ପାଇଁ, ଲାଷ୍ଟ ଡେଟ୍ କାଲି ହେଉଛି ଲାଷ୍ଟ ଡେଟ୍, ତ ଆଜି 23 ତାରିଖ, ତ 24 ତାରିଖ ଦିନ ହିଁ ଲାଷ୍ଟ ଡେଟ୍ ରହିଛି ବୋଲି ମୁଁ ସାମ୍ ସେଣ୍ଟରୁ ଯେତେବେଳେ କଲ୍ କଲି, ତ ସେମାନେ ମୋତେ କହିଲେ 24 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। ତ ସେଇ ଭିତରେ ହିଁ ଆପଣମାନେ ନିଜ ଇଚ୍ଛାରେ ଯେକୌଣସି କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ସେଇ କଲେଜକୁ ଆଗେ ସିଲେକ୍ସନ୍ ମାନେ ସିଲେକ୍ଟ କରନ୍ତୁ। ତାପରେ ନେକ୍ସଟ କଲେଜକୁ କରି ଅତି କମ୍ରେ 15ଟା କଲେଜ ପାଖାପାଖି ଆପଣମାନେ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଏଥିରେ ଆଉ ଗୋଟେ ବଡ଼ କ୍ୱେଶ୍ଚନ୍ ଆସୁଛି, କାଉନ୍ସିଲିଂ ହେବ କି ନାହିଁ। ଦେଖନ୍ତୁ, ମୁଁ ସାମ୍ ସେଣ୍ଟରକୁ କଲ୍ କରିବା କଥା ପଚାରିଲି, ତ ସେମାନେ ବି କନଫର୍ମ ନୁହଁନ୍ତି, ତ ସେଥିପାଇଁ ମୁଁ ବି ସିଓର ନୁହେଁ କି ଆପଣଙ୍କର କାଉନ୍ସିଲିଂ ହେବ କି ନାହିଁ। ଯଦି କିଛି ବି ନୋଟିସ୍ ଆସିଲା, ତ ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ଏଇଭଳି ନୋଟିସ୍ ଆଉ ଭିଡ଼ିଓ ନେଇ ଆସିବି କି ଏମିତି ନୋଟିସ୍ ଆସିଛି ଆପଣଙ୍କ ପାଇଁ କାଉନ୍ସିଲିଂ ହେବ କି ନାହିଁ, ସେ କଥା ବି ମୁଁ ଆପଣଙ୍କୁ ଜଣାଇଦେବି। ତ ଇଏ ହିଁ ଥିଲା ବାସ୍ ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସେଥିପାଇଁ ସିଓର ଗୋଟେ ଗୋଟେ ଲାଇକ୍ ସେୟାର ନିହାତି କରନ୍ତୁ। ତା ସହିତ ଯଦି କିଛି କ୍ୱେଶ୍ଚନ୍ ଥାଏ, ତ କ୍ୱେଶ୍ଚନ୍ ପଚାରିବାରେ ମୋତେ ଭୁଲିବେନି ଆପଣମାନେ କମେଣ୍ଟ ବକ୍ସରେ। ତ ଥ୍ୟାଙ୍କ ୟୁ ଫର୍ ୱାଚିଂ।